ପିଲାଙ୍କର ଚକୋଲେଟ୍ ଇଟିଂ ରେସ୍ ଆଣ୍ଡ ଛୁଆମାନେ ପୁରା ରେଡ଼ି ଦେଖିପାରେ ପାର୍ଟିସିପେଣ୍ଟସ୍ ଓ ହୋ ପୁରା ଏକ୍ସାଇଟେଡ଼୍ ଅଛନ୍ତି ଦୌଡ଼ିକି ଯିବେ ଚକୋଲେଟ୍ ଖାଇବେ ବୋଲି ଓ ହୋ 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 ଚକୋଲେଟ୍ ଖାଇବ ୟାସ୍ ମଜା ଆସିବ ନା ଉ ଚକୋଲେଟ୍ ଖାଇବ ନା ଖାଇବନି ଓ ହୋ ଚକୋଲେଟ୍ ଖାଇବ ପିଲା ବି ଦୌଡ଼ିକି ଆସିବେ କାନନ ଭାଇ କିଛି ଇନ୍ଷ୍ଟ୍ରକ୍ସନ୍ ଦେବେ ସୁଚିତ୍ରା ଅପା ସିରିଆ ଅପା ସବୁ ରେଡ଼ି ଅଛନ୍ତି ଓକେ ତାପରେ ହଁ ସିଆଡ଼େ ଦୀପା ଅପା ବି ଅଛନ୍ତି ଆଉ ଏପଟେ ତାଙ୍କର ଟାର୍ଗେଟ୍ ଏଇଠି ବେଞ୍ଚ ଉପରେ ଚକୋଲେଟ୍ ଗୋଟେ ପେପର୍ ପ୍ଲେଟ୍ ଉପରେ ଥୁଆ ହେଇଛି ପିଲାଙ୍କୁ କଲ୍ କରାହେବ ସେଠି ଦୌଡ଼ିକି ଆସିବେ ଓକେ ଲେଟ୍ ଅସ୍ ସି କ'ଣ ଖାଇବାର ଅଛି କାନନ ଭାଇ ପୁରା ଡିଟେଲ କହୁଛନ୍ତି ଓକେ ଖାଇବ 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 ଖାଇକି ଦୌଡ଼ିବ ୱାଓ ଭେରି ଗୁଡ୍ ଭେରି ଗୁଡ୍ ଖାଇସାରିଲ ହଁ ହଁ ଖାଇଦିଅ ଖାଇଦିଅ ତାପରେ ଦୌଡ଼ିବ ହଁ ଚାଲ ଧୀରେ ଧୀରେ ଯାଅ good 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 hey sabash